भगवते वासुदेवाय, ओम नमो भगवते गुरुदेवाय, ओम नमो भगवते शिशु अनंताय। निरमाधवं निरसुंदरं जगन्नाथ स्वामी नित्य आनंदम। मोर परमाराध्य परम प्रेमय गुरुदेवंकर चरणारविंदर इष्टदेव भगवान क्षीराधिशाई शिशुनंदर चरणारविंद ये सेवक भक्तिभूत प्रणाम निवेदन अगणित श्रोता मानू जो मैंने मत भल पाई आशीर्वाद दे पुत्र भली स्नेह से मानक सेवक प्रणाम निवेदन एवं युवपीढ़ी मान शुभेच्छा प्रदान एवं युवपीढ़ी माने जेभली भाव निजर परिवार को निजर अंचल को निजर देश को विकास अभिमुखी करी पारिबे सेतिपाई ये सेवक प्रार्थना करुचि भगवान शिशु आनंदंग पाखरे मोर गुरुदेवंग पाखरे गोटे अल्प वयसर बालक पिता मातांकर संस्कार पिता जदि मोहांधरे पड़ी जाइचंती माता संस्कार देची कारण मार शिक्षा मार संस्कार ही मनीष को आग को निये कारण माँ होची प्रथम गुरु माँ होची प्रथम शिक्षक माँ होची प्रथम चिकित्सक माँ होची प्रथम सेवक आम जीवन पाई आपणंक जीवन पाई आम समस्तंक जीवन पाई मार भूमिका एभली गुरुत्वपूर्ण वेद वेदांत रे जे कथा मिली पारिबो नाही वेद वेदांत जो शिक्षा आपणंकु देई पारिबो नाही से शिक्षा से संस्कार जड़े माँ रोषाल बसिकी हाँशा बस आपण को दे पारे सी हूँ कड़े सुंदर माँ जिते बड़े मो बो को डाके माँ बोली मुझे बड़े बो को डाके बो बोली जेतेबेले बोहुकु मु प्रणाम करे किंबा बोहुकु सम्मान दिए ये तो साधारण कथा बोहु सही समय कारण मु मो बोहुकु बोहु बोले डाके माने माँ को समस्ते माँ के डाकती किए बो डाकती बो डाके बो मत कहले मत जगन डाके मो बो मत जगन डाके कला जगन गोटे कथा तू जानी था मु तते जन्म देइछि तते मु स्नेह श्रद्धा करि ये किछि बड़ कथा नु प्रतिटि मा माने निजर संतान को स्नेह करंती श्रद्धा करंती भल पांती किंतु मते सते बेले खुशी लागिवो जते बेले तू समस्तंगर पुओ हि परिबो मु जन्म देइछि मोर पुओ लु एटा किछि बड़ कथा नु तू जेतेबेले समस्तंगर पुओ हेई पारिबु सेतेबेले मते लागिवो जे वास्तवरे तू पुओ ही तापर गोटे छोटिया कथाटिए मते कहिले आ से छोटिया कथा आपण मानंग पाई मो पाई हम समस्तंग पाई दरकार मते भलो लागितिला से कथा को सुनी देकी मो मन भितरे अनेक साहस आसीतिला भलो काम करिबारे कले जने बहुत पाठ पढ़िकी जने बहुत पाठ पढ़िकी एक विराट बड़ चाकरी करी बड़ डॉक्टर की है जे भी हो डॉक्टर की है तू चिंता कर से डॉक्टर हेबा परे मते कहउछंदी डॉक्टर हेबा परे से गोटे बड़ मेडिकल चाकरी गले से मेडिकल ले सबस्त रोगी माने आसुछु जदि तुम्हें पाठ पढ़िकी बड़ चिकित्सक पाठ पढ़िकी जदि बड़ पुलिस ऑफिसर
କିମ୍ବା ପାଠ ପଢ଼ିକି ଯାହା ବି ଯେତେ ବଡ଼ ଅଫିସର ହେଇଥାଅ, ଯଦି ତୁମେ ଗୋଟେ ଗରିବ ଲୋକ ସେବାରେ ନ ଲାଗିପାରିଲ, ଗୋଟିଏ ଅସହାୟର ଦୁଃଖକୁ ନ ବୁଝିପାରିଲ, ତାହେଲେ ତୁମର ପ୍ରତିଟି ବିଦ୍ୟା ଅର୍ଜନ କରିବା ତାହେଲେ ବିଫଳ। ଶୁଣିଲି ମୋତେ ଖୁସି ଲାଗିଲା, କହିଲେ ଡକ୍ଟର ଚାକିରି କରିଛି, ମେଡିକାଲରେ ଅନେକ ରୋଗୀ ପଡ଼ିଛନ୍ତି, ଗରିବ ମାଆଟିଏ, ମା ହିଁ ସବୁବେଳେ ମା, ଗରିବ ମାଆଟିଏ ଚିତ୍କାର କରୁଛି, ଯନ୍ତ୍ରଣାରେ ଚିତ୍କାର କରୁଛି। ଯେତେବେଳେ ଡକ୍ଟରଟାକୁ ପାଖକୁ ଯାଉଛନ୍ତି, ଡକ୍ଟରଙ୍କ ପାଖକୁ ଯାଉଛନ୍ତି ଯେ ତୁ ଟିକେ ଆସ, ଟିକେ ଏଠି ଟିକେ ଟ୍ରିଟମେଣ୍ଟ କରିଦେବ, ଆଉ ଜଣେ ଯେତେବେଳେ ଅଧିକ ଟଙ୍କା ଦେଉଛନ୍ତି ତାଙ୍କ ପାଖକୁ ସ୍ୱତନ୍ତ୍ର ଡକ୍ଟର ନିଜେ ଯାଉଛନ୍ତି, କିନ୍ତୁ ଯିଏ ଗରିବ ମାଆଟି ଯାହା ପାଖରେ ପଇସା ନାହିଁ ତା ପାଖକୁ ଗୋଟେ ନର୍ସକୁ ପଠାଇ ଦେଉଛନ୍ତି, 100-200 ଟଙ୍କା ଗୋଟେ ଇଞ୍ଜେକ୍ସନ୍ଟେ ଦେଇଦିଅ, କିନ୍ତୁ ଏଠି ପଇସା ଦେବାରୁ ତାକୁ ସେ ସ୍ୱତନ୍ତ୍ର ଭାବରେ ଗୋଟିଏ ଟ୍ରିଟମେଣ୍ଟ କରୁଛନ୍ତି। ଏଠି ବୋଉ ସେତେବେଳେ ମୋତେ କହିଲା ଯେ ଗୋପାଳ, ଏ କଥାଟା କେବଳ ତୋର ପାଇଁ ନୁହେଁ, ସମାଜ ସମସ୍ତଙ୍କ ପାଇଁ। ଯେଉଁ ମାଆଟି ପଡ଼ିଛି, ଗରିବ ମାଆଟି ପଡ଼ିଛି ଯନ୍ତ୍ରଣା, ଯେଉଁ ଯନ୍ତ୍ରଣା ପାଉ ସେ ଯନ୍ତ୍ରଣା, ଧନୀ ଲୋକଟିଏ ପାଉ ସେଇ ଯନ୍ତ୍ରଣା, ମା ହିଁ ସବୁବେଳେ ମା, ଯଦି ସେଇ ଡକ୍ଟରଟି ଭାବିପାରିଥାନ୍ତେ ଇଏ ହେଉଛି ମୋ ମା, ଯେତେବେଳେ ପର୍ଯ୍ୟନ୍ତ ତୁ ସମାଜକୁ, ଯୁବପିଢ଼ି ମାନଙ୍କୁ ମୋର ବୋଲି ନ ଭାବି ପାରିଛୁ ସେତେବେଳେ ପର୍ଯ୍ୟନ୍ତ ତୁ ସେବା ଦେଇପାରିବୁନି କିମ୍ବା ଉତ୍ତମ କର୍ମ କରିବୁ। ଯେତେବେଳେ ପର୍ଯ୍ୟନ୍ତ ଆମେ ମୋର ବୋଲି ନ ଭାବିଛେ ସେତେବେଳେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ମଧ୍ୟ ଭକ୍ତି କରିପାରିବା ନାହିଁ, ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରିପାରିବା ନାହିଁ। ଗୁରୁଙ୍କୁ ଯେତେବେଳେ ପର୍ଯ୍ୟନ୍ତ ଆମେ ମୋର ବୋଲି ନ ଭାବିଛୁ ସେତେବେଳେ ପର୍ଯ୍ୟନ୍ତ ଆମେ ଗୁରୁଙ୍କର କଥା ମୃତ୍ୟୁକୁ ଆମ ଜୀବନ ଚର୍ଯ୍ୟାରେ ଲଗେଇ ପାରିବା ନାହିଁ, କିମ୍ବା ଗୁରୁଙ୍କୁ ଆମେ ଭଲ ପାଇପାରିବା ନାହିଁ। ସମାଜର ସେବା କରିବା ହଉ, ଭଗବାନଙ୍କୁ ଭକ୍ତି କରିବା ହଉ, ଗୁରୁଙ୍କ ପାଖରେ ସେବା କରିବା ହଉ, ସବୁ କ୍ଷେତ୍ରରେ ମୋର ବୋଲି ଆମେ ନ ଭାବିବା ସେତେବେଳେ ପର୍ଯ୍ୟନ୍ତ ଆମେ କିଛି କରିପାରିବା ନାହିଁ। ସେହି ସମାଜରେ ମଧ୍ୟ ଏଭଳି ଅଛନ୍ତି ଡକ୍ଟର ଯେଉଁମାନେ ପ୍ରାଇଭେଟରେ ବଡ଼ ବଡ଼ ଚାକିରି ଆସୁଥିଲେ ମଧ୍ୟ ସିଏ ସାଧାରଣ ଗରିବ ଲୋକମାନଙ୍କର ସେବା କରୁଛନ୍ତି, ଏଭଳି ଡକ୍ଟର ଅଛନ୍ତି, ଏ ସେବକ ନିଜେ ଦେଖିଛି। ଏଭଳି ବି ପୁଲିସ ଅଫିସର ଅଛନ୍ତି ଯେ ସାଧାରଣ ମଣିଷ ଦେଖିଲେ ଆଜ୍ଞା ଆପଣ କହିକି ବସେଇକି ତାଙ୍କ ବାସ୍ତବ କଥା କହୁଛନ୍ତି। ସବୁ କ୍ଷେତ୍ରରେ କିଛି କିଛି ଭଲ ଲୋକ ଅଛନ୍ତି, କିଛି କିଛି ମନ୍ଦ ଲୋକ ଅଛନ୍ତି। ଏଇ ମନ୍ଦ ଏବଂ ଭଲ ଭିତରେ କହିବାର ତାତ୍ପର୍ଯ୍ୟ ହେଉଛି ଆମ ସମାଜକୁ ଆମେ ଗଢ଼ିବା, କାରଣ ଏ ସମାଜ ଭିତରେ ଆମେ ଯେଉଁ କଥା ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରୁଛେ, ଏକଳି ଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣୀ, ଆପଣଙ୍କ ପୂର୍ବରୁ ମଧ୍ୟ କେହି ଖଣ୍ଡେ ଜମି ନେଇକି ଯାଇନାହାନ୍ତି, ମଣିଷ ଆସିଥିଲା ବେଳେ ଖାଲି ଆସିଥିଲା, ଗଲାବେଳେ ଖାଲି ଯିବ, ଏକଥା ସତ ଆପଣ କହୁଛନ୍ତି, ଏ ସେବକୀ କହୁଛି, କିନ୍ତୁ ଆଉ ଗୋଟେ କଥା ସତ୍ୟ ଆମେ ଭୁଲି ଯାଉଥିଲେ, ମଣିଷ ଆସିଲା ବେଳେ ତାର କର୍ମକୁ ନେଇକି ଆସିଥିଲା ଏବଂ ମଣିଷ ଯିବାବେଳେ ମଧ୍ୟ ତା କର୍ମକୁ ନେଇକି ଯିବ। ତୁମେ ଯେଉଁ କର୍ମ କରିଥିଲ ସେହି କର୍ମକୁ ତୁମେ ନେଇକି ଯିବ ଏବଂ ତୁମେ ସେହି କର୍ମକୁ ନେଇକି ଏ ସଂସାରକୁ ଆସିବ, କାହିଁକି ନା ଏ ସଂସାରରେ ସେ ପ୍ରଧାନମନ୍ତ୍ରୀ ମୋଦି ହୁଅନ୍ତୁ କିମ୍ବା ନବୀନ ପଟ୍ଟନାୟକ ହୁଅନ୍ତୁ କିମ୍ବା ଆମ ଅଞ୍ଚଳରେ ନେତା ହୁଅନ୍ତୁ କିମ୍ବା ଡକ୍ଟର ହୁଅନ୍ତୁ କିମ୍ବା ବୈଜ୍ଞାନିକ ହୁଅନ୍ତୁ, ଏ ସମସ୍ତେ ଯେତେବେଳେ ଜନ୍ମ ହୋଇଥିଲେ କୁଆଁ କୁଆଁ ହେଇକି କାନ୍ଦିଥିଲେ, ଟିକେ ଥରେ ଭାବନ୍ତୁ, ସମସ୍ତେ ଜନ୍ମ ବେଳେ କୁଆଁ କୁଆଁ ହେଇକି କାନ୍ଦିଥିଲେ, ଯେତେବେଳେ ବଡ଼ ହେଇଗଲେ ସମସ୍ତେ ପରିବର୍ତ୍ତନ କେମିତି ନା, ଇଏ ହେଉଛି କର୍ମ। କର୍ମ ହିଁ ମଣିଷକୁ ପରିବର୍ତ୍ତନ କରେ,
कर्म ही मनीष को आगक निए कर्म ही मनीष को गढ़े आई कर्मर आधार को से कर्मर श्रेष्ठांश को आम को लेकिन जावाक पड़े से ये अल्प बयसर बालक ध्रुव आज सब कथा जानी बोली समस्त भोग त्यज कला तक्षणे घरु बाहरिला गोविंद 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 पदु पड़ुछि मकरंद जंगल राजि अल्प बयसर बालक ध्रुव जंगल भितर जाउछंती चोर माने घेरी जाइचंती चोर माने मागुचंती तुम्हें जो अलंकार पिंधिच तुम्हें जो रत्न पिंधिच तुम्हें जहा जहा पिंधिच से सब कु आम को दे दि हसीदे ध्रुव हसीदे मु देवी देवा पूर्व गोटे प्रश्न पचार कौन से प्रश्न कह कहे भगवान कौटी अच्छा मत देखेदेव कि तेब मुदेवी ये चोर मैंने या मुँह को ता मुँह को समझ रे आम भगवान कौट पाइबू ये भगवान आम कौट पाइबु कहीं भगवान आम पाइबा आम चोर आम को चोरी कर था तेणु से ध्रुव को जो छड़ा छड़ी कले आम तो नहीं जब समस्ते से सुना को नापी प्रचेषा कले ध्रुव दे आसिकी मानने जो चोर मैंने चोर को साप आसिक गोड़ेला चोर माने भय भितर किए मरीगला किए भय भितर दौड़ी पलैला गोटे असहाय पाटा को लगे कौन हम दौड़ी पलैला किंतु ध्रुव डरिकी पल ध्रुव आगक जागे आगे जाची जाऊच जंगल भितर अंधकार रात्रि ए अंधकार रात्रि रे भावुचंती चिंतन करुचंती मु से परम पिता को पाइबी किपरि से परम पिता क्योंटी अचंती देवर्षि नारद से बाट देखि जाउचंती देखुचंती गोटी अल्प बयसर बालकटिए जाउचे ए अल्प बयसर बालक जेते बेले बाटे बाटे जाउचे निजे माँ लक्ष्मी कारण भागवत रे लेखुचंती जगत बंद निया नारी से लक्ष्मी करे पद्म तोड़ी गोविंद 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 पदु अल्प बयसर बालक ध्रुव जंगल भितर चली चली जाऊंटे माँ लक्ष्मी आसिकी पहुँची गले छदम बेसरे सुंदरी नारी है पाखे पहुँची कहते पुत्र ये अंधकार रात्रि तुम कड़े जाऊ पुत्र को भोक लगुची माँ तर स्नेह श्रद्धार सहित निजे माँ लक्ष्मी खावा दूसरी खुआईदे ध्रुव को खुआईदे ध्रुव माँ हाथ रु खाइले ध्रुव खाइबा परे माँ लक्ष्मी कोल रे सोई पड़िले राति पाहिब एपटे सुनीति उठिकी देखुछंदी तांकर पुत्र नहांती कांदिकी चित्कार करुछंदी संसार रे अनेक स्नेह श्रद्धा करती किंतु मार स्नेह मार श्रद्धा सब बेले स्वतंत्र तेणु माँ को आज तार पुत्र विरहर कथा मन पड़ जाए कि माँ आज कांदुची आज माँ पुणी कांदी कांदी स्वामी तांकु स्नेह करूना श्रद्धा करूना प्रेम करूना निजर पुत्र आज से पत्नी सुनीति राजा पाख को जाएंगे कांदी कांदी चित्कार करी तांको पाद तले पड़गले अचेत होगले कौन है बोली पचार सी आई पारिना अचेत हो दासी माने कहले
ତାଙ୍କର ଯେଉଁ ପୁତ୍ର ଧ୍ରୁବ, ସେ ଧ୍ରୁବ କୁଆଡ଼େ ଚାଲି ଯାଇଛି ଖୋଜି ଖୋଜି ପାଉନାହାନ୍ତି। ପୁଣି ଯେତେବେଳେ ପାଣି ଛାଟିକି ତାଙ୍କୁ ମାନେ ସୁନୀତିଙ୍କୁ ଚେତା ଅବସ୍ଥାକୁ ଆଣିଛନ୍ତି, ଚେତନା ଅବସ୍ଥାକୁ ଆଣିଛନ୍ତି, କାନ୍ଦିକି ଧ୍ରୁବ ଧ୍ରୁବ କହିକି ସ୍ୱାମୀଙ୍କ ପାଦ ତଳେ ପଡ଼ିଯାଉଛନ୍ତି। କହୁଛନ୍ତି, ସ୍ୱାମୀ ମୋର ଆପଣଙ୍କର ପ୍ରେମ ଦରକାର ନାହିଁ, କିନ୍ତୁ ମୋତେ ଆପଣ ମୋ ପୁଅକୁ ଫେରେଇ ଦିଅନ୍ତୁ। ଗୋଟିଏ ମା ତାର ସନ୍ତାନକୁ ଦେଖିକି ସାରା ଜୀବନ ବଞ୍ଚିପାରେ, ପୁତ୍ରର କଥାକୁ କନ୍ୟାର କଥାକୁ ସେ କଥାକୁ ଆଶ୍ରୟ କରି ସାରା ଜୀବନ ବଞ୍ଚିପାରେ। ଇଏ ହେଉଛି ମା, ଇଏ ହେଉଛି ଭାରତ ବର୍ଷ। ଭାରତ ମାତା ବୋଲି କହୁଛୁ, ଆମେରିକା ଯାଅ, ଫ୍ରାନ୍ସ ଯାଅ, ଜର୍ମାନୀ ଯାଅ, ଯେଉଁଠି ଯାଅ, ତାଙ୍କୁ କେହି ମାଉସୀ ମଧ୍ୟ, ସେ ଦେଶକୁ ମାଉସୀ ବୋଲି ମଧ୍ୟ କୁହାଯାଏନି, ଭଉଣୀ ବୋଲି ମଧ୍ୟ କୁହାଯାଏନି, କିନ୍ତୁ ମୋ ଭାରତ ବର୍ଷରେ ମୋ ଭାରତ ଦେଶକୁ ମୋ ଦେଶକୁ ମା ବୋଲି କୁହାଯାଏ। କାରଣ ଏଠି ମାଙ୍କୁ ଅଗ୍ରାଧିକାର ଦିଆଯାଇଛି, ଏଠି ମାର ପୂଜା କରାଯାଏ। କେତେବେଳେ ଲକ୍ଷ୍ମୀଙ୍କର ପୂଜା ହୁଏ, କେତେବେଳେ ଦୁର୍ଗାଙ୍କର ପୂଜା ହୁଏ, କେତେବେଳେ କାଳୀଙ୍କର ପୂଜା ହୁଏ, କେତେବେଳେ ସରସ୍ୱତୀଙ୍କର ପୂଜା ହୁଏ। ଇଏ ହେଉଛି ଚତୁର୍ ମହାଶକ୍ତି, ପ୍ରତିଟି ନାରୀମାନେ ହେଉଛନ୍ତି ଚତୁର୍ ମହାଶକ୍ତି, ମହାଲକ୍ଷ୍ମୀ। ଧନ ଧନର ଯେ ଅଧିକାରୀ ମହାଲକ୍ଷ୍ମୀ, ଦେଖନ୍ତୁ ସରସ୍ୱତୀ ବିଦ୍ୟାର ଅଧିକାରୀ ବିଦ୍ୟା, ମହାକାଳୀ ମହାମାୟୀ ଦୁର୍ଗେ, ମହାକାଳୀ ହେଉଛନ୍ତି ଚିକିତ୍ସକ, ଦୁର୍ଗା ହେଉଛନ୍ତି କ'ଣ ରକ୍ଷକ, ଦେଶର ସଂଗ୍ରାମୀମାନେ। ଏ ଦେଶରେ ନାରୀମାନଙ୍କୁ ମା ଭଳି ସମ୍ମାନ ଦିଆଯାଏ। ଆଜିର ଯୁବପିଢ଼ିମାନେ ଜିମ୍ ଯାଆନ୍ତି, ଭଲ ଜିମ୍ କରିବା ଭଲ, ଯୋଗ କରିବା ଭଲ, କିନ୍ତୁ ଆମେ ଯଦି ଆମର ଭଉଣୀମାନଙ୍କୁ, କେବଳ ମୋ ହାତରେ ଯିଏ ରାକ୍ଷୀ ବାନ୍ଧିଲା ସିଏ କେବଳ ଭଉଣୀ, ତାର ଯିଏ ସୁରକ୍ଷା କରିବି ଆଉ ଅନ୍ୟମାନଙ୍କୁ କମେଣ୍ଟ କରିବି, ତାହା ବାସ୍ତବରେ କ'ଣ ଭାବୁଛନ୍ତି, ତାହା ଆପଣ ଶକ୍ତିଶାଳୀ ବୋଲି ନା? ଆପଣ ଶକ୍ତିଶାଳୀ ସେତେବେଳେ ହେବେ ଯେତେବେଳେ ଆପଣ ଅନ୍ୟ ଗୋଟିଏ ନାରୀକୁ ସୁରକ୍ଷା ଦେଇପାରିବେ, ଆପଣ ଯେତେବେଳେ ନିଶାରୁ ମୁକ୍ତ ହୋଇପାରିବେ ଏବଂ ଅନ୍ୟକୁ ନିଶାରୁ ମୁକ୍ତ କରାଇପାରିବେ, ସେତେବେଳେ ଆପଣଙ୍କୁ ଏ ସେବକ କହିବ ବାସ୍ତବରେ ସାମର୍ଥ୍ୟବାନ। ଏଇ ଭାରତବର୍ଷରେ ଆମେ ନାରୀଙ୍କୁ ସମ୍ମାନ ଦେବା। ମା କାନ୍ଦି କାନ୍ଦି ଉତ୍ତାନ ପାଦଙ୍କ ପାଖରେ କହୁଛନ୍ତି, ମୋ ପୁତ୍ରକୁ ତମେ ଫେରେଇ ଦିଅ, ମୋର ପୁତ୍ର ଦରକାର, ମୋର କିଛି ଦରକାର ନାହିଁ, ମୋର ପୁତ୍ର ଦରକାର, ମୋ ପୁତ୍ରକୁ ତମେ ଫେରେଇ ଦିଅ। ରାଜା ତାଙ୍କ ଭିତରେ ଯେ ମୋହାନ୍ଦ ଥିଲା ସେ ଜାଣିପାରୁଛନ୍ତି, ଗୋଟିଏ ପୁତ୍ର ପାଇ ମା ଭିତରେ ଏତେ ବ୍ୟାକୁଳତା ଅଛି, କିନ୍ତୁ ମୋ ଭିତରେ ସେ ବ୍ୟାକୁଳତା ହେଇପାରି ନାହିଁ। କାହିଁକି ନା, କାରଣ ମୁଁ ମୋହାନ୍ଦ ପଡ଼ିଯାଇଛି। ଯିଏ ମୋହାନ୍ଦ ଭିତରେ ଥାନ୍ତି ସିଏ ସେତେବେଳେ ଅନ୍ୟକୁ ସ୍ନେହ ଶ୍ରଦ୍ଧା କରିପାରନ୍ତି ନାହିଁ, ତାଙ୍କ ପାଟିରୁ କଟୁବାକ୍ୟ ବାହାରେ, ତାଙ୍କର ବ୍ୟବହାର ତାଙ୍କର ଆଚରଣ ଠିକ୍ ହେଇପାରେ ନାହିଁ। ତେଣୁ ପ୍ରିୟ ସଜ୍ଜନ, ଆପଣମାନେ ସେଇ ମୋହାନ୍ଧତାରୁ ଦୂରେଇ ରହି ମୋହ ଭିତରେ ସମସ୍ତଙ୍କୁ ସ୍ନେହ କରନ୍ତୁ, ଶ୍ରଦ୍ଧା କରନ୍ତୁ। ମଧୁର ବିନୟ ବଚନ କହି ତୋ ଶିବ ରାଣୀ ମନ, ଗୋବିନ୍ଦ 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 କଥା କହି, ବିନୟ କଥା କହି ଜୀବନକୁ ଆଗେଇ ଚାଲ, ଜୀବନ ହସି ଉଠିବ। ତେଣୁ ଏହି କଥାକୁ ବିଚାର କରି, ଏହି କଥାକୁ ଜ୍ଞାନ କରି ଆଜି ନିଜେ ଅନୁତାପ କରୁଛନ୍ତି। କହିଥିଲି ଆପଣଙ୍କୁ, ଦୁଃଖ ଦୁଃଖ ଅନୁଭୂତି ଆଣେ, ସୁଖ ଅନୁଭୂତି ଭୁଲାଇ ଦିଏ, କ୍ରୋଧ ଆମକୁ ନଷ୍ଟ କରିଦିଏ, ଏବଂ ଗଲାବେଳେ କ୍ରୋଧ ଅନୁତାପ ଦେଇକି ଯାଏ। ଆଜି ଅନୁତାପ ସୃଷ୍ଟି ହେଲା, କେତେ ବଡ଼ ଭୁଲ କରିଛନ୍ତି।
ଯେଉଁ ସୁରୁଚି ନିଜର ସୌନ୍ଦର୍ଯ୍ୟ ବଳରେ, ଆପଣ ଭଲ ଭାବରେ ଜାଣିଥାନ୍ତୁ, ସୌନ୍ଦର୍ଯ୍ୟ ବଳରେ କାହାକୁ ବାନ୍ଧି ହେବ ନାହିଁ, ଧନ ବଳରେ କାହାକୁ ବାନ୍ଧି ହେବ ନାହିଁ, ଧନ ବଳରେ ସୌନ୍ଦର୍ଯ୍ୟ ବଳରେ ଯଦି ଆପଣ କାହାକୁ ବାନ୍ଧିଛନ୍ତି, ନିଶ୍ଚିତ ଭାବରେ ସେ ବନ୍ଧନ ପିଟିଯିବ। କିନ୍ତୁ ପ୍ରେମର ବନ୍ଧନ, ଶ୍ରଦ୍ଧାର ବନ୍ଧନ ଏବଂ ଉପକାରର ବନ୍ଧନ, ଭଲ ପାଇବାର ବନ୍ଧନ ଯଦି ଦୃଢ଼ୀଭୂତ ହେଇଛି, ହୃଦୟର ବନ୍ଧନ ଯଦି ଦୃଢ଼ୀଭୂତ ହେଇଛି, ତାହା କେବେ ଫିଟିବ ନାହିଁ। ତେଣୁ ଆପଣମାନେ ଧନ, ରୂପ ଏବଂ ଏସବୁ ଦ୍ୱାରା ଆପଣମାନେ କୌଣସି ବନ୍ଧନରେ କାହାକୁ ବାନ୍ଧିବାକୁ ପ୍ରଚେଷ୍ଟା କରନ୍ତୁ ନାହିଁ, କାରଣ ଏସବୁ ବିଫଳ ହେଇଯିବ। ଏଇ ଯୋଉ ସ୍ନେହ, ଶ୍ରଦ୍ଧା, ପ୍ରେମର ବନ୍ଧନ ବାନ୍ଧିଥିଲେ ସୁନୀତି, ସେଇ ବନ୍ଧନରେ ହିଁ ରାଜା ଆଜି ପଡ଼ିଗଲେ ପୁଣି। କିନ୍ତୁ ସୁରୁଚି ଆଜି ବିଚାର କରୁଛନ୍ତି, ଦେଖନ୍ତୁ ସୁନୀତି ଯୋଉ ପ୍ରେମ ସ୍ନେହ ବନ୍ଧନରେ ବାନ୍ଧିଥିଲେ ରାଜା ଉତ୍ତନପାଦ, ସେ ବନ୍ଧନରେ ପଡ଼ିଗଲେ। କିନ୍ତୁ ସୁରୁଚି ଯୋଉ ରୂପର ବନ୍ଧନରେ ବାନ୍ଧିଥିଲା, ଆଜି ସେ ବନ୍ଧନ ଫିଟିଗଲା, କାରଣ ସେ ବନ୍ଧନରେ କାହାକୁ ବାନ୍ଧିକି ସବୁଦିନ ପାଇଁ ରଖି ହେବ ନାହିଁ। ଆଜି ଏପଟେ ମନ ଦୁଃଖ କରୁଛନ୍ତି ସୁନୀତି, କିନ୍ତୁ ସୁନୀତି କାନ୍ଦୁଛନ୍ତି ତାଙ୍କ ପୁତ୍ର ପାଇଁ। ନିଜେ ରାଜା କହୁଛନ୍ତି ସୁରୁଚିଙ୍କୁ, ତମ ପୁତ୍ରକୁ ରାଜା କରିବା ପାଇଁ, ଉତ୍ତମକୁ ରାଜା କରିବା ପାଇଁ ତୁମେ ଗୋଟେ ଛୋଟ ପିଲାକୁ ଏଭଳି କୁମୁଦି ଦେଲ, ମୋତେ ମଧ୍ୟ ତେଣୁ ତମକୁ ମୁଁ ଏ ରାଜ୍ୟ ଦେଇଦେଉଛି, ତମ ପୁତ୍ରକୁ ତୁମେ ରାଜା କର ପଛେ, ମୁଁ ଯାଉଛି ମୋ ପୁତ୍ରକୁ ନ ଫେରିବା ପର୍ଯ୍ୟନ୍ତ ମୁଁ ରାଜ୍ୟକୁ ଫେରିବି ନାହିଁ, ରାଜସିଂହାସନରେ ବସିବି ନାହିଁ। ଏକଥା ଉତ୍ତାନପାଦ କହିକି ତାଙ୍କ ପୁତ୍ରୀଙ୍କ ସହିତ ନିଜେ ଖୋଜିବା ପାଇଁ ଗଲେ। ଦେଖନ୍ତୁ, ଇଏ ହେଉଛି ବାସ୍ତବରେ ବନ୍ଧନ, ଇଏ ହେଉଛି ବାସ୍ତବରେ ଭଲ ପାଇବା, ଇଏ ହେଉଛି ବାସ୍ତବରେ ଭାବ। ଆଉ ଏଇ ଭାବ ହିଁ ଆଜି ପରିବାର ଭିତରେ ରହିବା ଦରକାର। ସୁନୀତିଙ୍କ ସହିତ ରାଜା ଉତ୍ତାନପାଦ ଆଜି ଜଙ୍ଗଲକୁ ଯାଉଛନ୍ତି ଖୋଜିବା ପାଇଁ। ଜଙ୍ଗଲରେ ଖୋଜୁଛନ୍ତି, ସାଧନା କ୍ଷେତ୍ରରେ ବର୍ତ୍ତମାନ ବାଧା ଆସିକି ପହଞ୍ଚିବ, ଯେଉଁ ଲକ୍ଷ୍ୟସ୍ଥଳରେ ଯାଉଛନ୍ତି ସେ ଲକ୍ଷ୍ୟସ୍ଥଳରେ ବାଧା ପହଞ୍ଚିବ ବୋଲି ଚିତ୍କାର କରୁଛନ୍ତି ଉତ୍ତାନପାଦ। ପୁତ୍ର ତମେ କୁଆଡ଼େ ଗଲ, ହେ ପୁତ୍ର ତମେ କୁଆଡ଼େ ଗଲ, ମା ମଧ୍ୟ ଡାକୁଛନ୍ତି ପୁତ୍ର କୁଆଡ଼େ ଗଲ, କୁଆଡ଼େ ଗଲ ଡାକୁଛନ୍ତି। ପୁତ୍ର ଧ୍ରୁବ ଯେତେବେଳେ ମା ବାପାଙ୍କର ସ୍ୱର ଶୁଣିପାରିଲା, ସେତେବେଳେ ସିଏ ଭାବୁଛନ୍ତି ମୁଁ କ'ଣ କରିବି, କ'ଣ କରି ବିଚଳିତ ହେଉଛି। ଏବଂ ସେଠି ଛଦ୍ମ ବେଶ ଧାରଣ କରିଥିବା ମା ଲକ୍ଷ୍ମୀ କହୁଛନ୍ତି, ମା ତୁମେ ମୋତେ ଲୁଚେଇ ଦିଅ, ମୁଁ ଯିବିନି, ମୁଁ ପରମ ପିତାଙ୍କୁ ନ ପାଇବା ପର୍ଯ୍ୟନ୍ତ, ପରମ ପିତାଙ୍କର କୃପା ନ ପାଇବା ପର୍ଯ୍ୟନ୍ତ, ସେତେବେଳେ ପର୍ଯ୍ୟନ୍ତ ମୁଁ ରାଜ୍ୟକୁ ଫେରିବି ନାହିଁ। ଇଏ ଅଳ୍ପ ବୟସର ପିଲା, ଇଏ ହେଉଛି କ୍ଷତ୍ରିୟ, ଭାଗବତ କହୁଛନ୍ତି, ଧନ୍ୟ କ୍ଷତ୍ରିୟଙ୍କ ସ୍ୱଭାବ, କିଞ୍ଚିତ ଲଭି ମାନଭଙ୍ଗ। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। କ୍ଷତ୍ରିୟ ଯିଏ ବାସ୍ତବରେ ବୀରତାର ସହିତ, ବୀରତ୍ୱର ସହିତ ଭଗବାନଙ୍କୁ ଡାକେ, ଯିଏ ବୀରତ୍ୱର ସହିତ ଅନ୍ୟର ଉପକାର କରେ, ଯିଏ ବୀରତ୍ୱର ସହିତ ଅନ୍ୟକୁ ସୁରକ୍ଷା ଦିଏ, ଯିଏ ବୀରତ୍ୱର ସହିତ ଅନ୍ୟକୁ ସମ୍ମାନ ଦିଏ, ସେଇମାନେ ହେଉଛନ୍ତି ଦେଶ ପାଇଁ ଜଣେ ଜଣେ କ୍ଷତ୍ରିୟ। ତେଣୁ ପ୍ରିୟ ସଜ୍ଜନ, ମା ବାପା ଦୁଇ ଜଣ ଖୋଜୁଛନ୍ତି ଏବଂ ପୁତ୍ର ଧ୍ରୁବ ଛଦ୍ମବେଶ ଧାରଣ କରି ଆସିଥିବା ଲକ୍ଷ୍ମୀ, ଯେତେବେଳେ ଛଦ୍ମବେଶ ଧାରଣ କରି ଆସିଛନ୍ତି, ପୁତ୍ର ପୁତ୍ର କରି ଏଠି ସ୍ନେହ ଶ୍ରଦ୍ଧା ଦେଉଛନ୍ତି, ତାପରେ କ'ଣ ହେଇଛି, ମା କ'ଣ କହିଛନ୍ତି, ମା ଲକ୍ଷ୍ମୀ ସେ ଧ୍ରୁବଙ୍କୁ କ'ଣ କହିଛନ୍ତି ଜଙ୍ଗଲ ଭିତରେ, ଆମେ ଆସନ୍ତାକାଲି ସକାଳେ ଠିକ ଏହି ସମୟରେ ଜାଣିବା। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ଏ ସେବକ ଆପଣଙ୍କୁ ନିବେଦନ କରେ ଗୋଟିଏ କଥା, କେଉଁ କଥା, ଯେଉଁ କଥା ଦ୍ୱାରା ଆପଣଙ୍କ ପରିବାର ହସିଉଠିବ, ଆପଣ ଜୀବନ ହସିଉଠିବ, ଆମ ସାରା ସଂସାର ହସିଉଠିବ, ଚବିଶ
ଘଣ୍ଟାରୁ ଚବିଶ ମିନିଟ୍ ମୋ ପ୍ରଭୁଙ୍କ ପାଇଁ ଭାଗବତ ପଢ଼ିବାରେ ହେଉ, ପ୍ରଭୁଙ୍କ ନାମରେ ନେବାର ହେଉ, କିମ୍ବା ପରୋପକାର ହେଉ ପାଇଁ ଯଦି ସମୟ ଦେଇପାରୁଛନ୍ତି ନା, ତାହେଲେ ଆପଣମାନେ ଭାବନ୍ତୁ ଏଇ ଭାବରେ ଭାଗବତ କଥାରେ ଭିକ୍ଷା ସଫଳ ହେଉଛି। ତେଣୁ ଆପଣ ଆନନ୍ଦରେ ଗାଇ ଉଠନ୍ତୁ, ଭଜ ମନ ଭଜ ମନ ଭଜ ମନ ଗାଈ ମୁଣ୍ଡେ।